Good morning everyone. ଚାଲନ୍ତୁ, ଗୋଟେ ଫ୍ରେଶ୍ ୱାର୍କିଂ ଡେ ଷ୍ଟାର୍ଟ କରିବା। ତ ଆଜି ଆମର ଡେ ଷ୍ଟାର୍ଟ ହେଲା ଏଇ ଭାଇନା ଆସିକି କଲିଂ ବେଲ୍ ମାରିଲାରୁ। ତ ସକାଳ 6ଟାରେ ମୁଁ ବୁକ୍ କରିଥିଲି ସମ୍ବିତଙ୍କ ପାଇଁକି ବ୍ଲଡ଼ ଟେଷ୍ଟ। ଲିପିଡ଼ ପ୍ରୋଫାଇଲ୍ଟା ଏମ୍ଟି ଷ୍ଟମାକ୍ରେ ହୁଏ, ସେଥିପାଇଁ ମର୍ଣ୍ଣିଂରୁ ବୁକ୍ କରିଥିଲି। ଏଇଟା ମୁଁ ବୁକ୍ କରିଥିଲି ହେଲ୍ଦିଆନ୍ରୁ, ଗୋଟେ ଅନଲାଇନ୍ ସାଇଟ୍, ଯେଉଁଠିକି ବୁକ୍ କଲେ ସେମାନେ ଆସିକି ଘରୁ ନେଇଯାଆନ୍ତି ବ୍ଲଡ଼ ସାମ୍ପଲ୍ସ ଆଉ ରିପୋର୍ଟ। ରେଜଲ୍ଟ ବହୁତ ଆକ୍ୟୁରେଟ୍ ଆସେ ହେଲ୍ଦିଆନ୍ର। ପ୍ରାଇସ୍ ବି ଠିକ୍ ଠାକ୍ ହିଁ ଥାଏ ଏମାନଙ୍କର, କିନ୍ତୁ ସର୍ଭିସ୍ ୱାଇଜ୍ ଭେରି ଗୁଡ୍। ତ କେବେ ବି ତାଙ୍କର ଆଜି ଯାଏଁ ଡିଲେ ହେଇନି। ତ ଏମିତି ଆଜି ବି 6ଟାରୁ 7ଟା ଭିତରେ ବୁକ୍ କରିଥିଲି। ସେ ଏକ୍ଜାକ୍ଟଲି 6ଟା 10-15ରୁ ମୋତେ କଲ୍ କରିବା ଷ୍ଟାର୍ଟ କରିଦେଇଥିଲେ, ବଟ୍ ମୁଁ ଉଠିବା ଟିକେ ଲେଟ୍ ହେଇଥିଲା ବୋଲି ସେ 6:30ରେ ଆସିଲେ ଆଉ ବ୍ଲଡ଼ ନେଲେ। ସବୁଦିନ ଭଳିଆ ଆଜି ବି ଆସିଗଲି ମୁଁ ସମ୍ଭବକୁ ସ୍କୁଲକୁ ଛାଡ଼ିବା ପାଇଁ। ସମ୍ଭବ, ବାଏ। ସମର, ବାଏ, ସେ ବାଏ। ସମ୍ଭବର ସ୍କୁଲ ବସ୍ ଆସିନଥିଲା, ତ ଜଣେ ଭାଇନା ପରିବା କିଛି ଆଣିଥିଲେ, ସେଇଠୁ ଶାଗ କିଣିଲି। ତାପରେ ସେତିକି ଟାଇମ୍ ଭିତରେ ସମ୍ଭବର ବସ୍ ଆସିଗଲା। ତାକୁ ନେଇକି ଛାଡ଼ିଲି ବସ୍ରେ। ସେ ତାର ଖୁସି ଖୁସି ସ୍କୁଲ ପଳେଇଲା। ଘରୁ ଉଠିକି ଆସିବା ଯାଏଁ ତାର ଟିକେ ମାନେ କ୍ରାଙ୍କି ବିହେଭ୍ କରେ, ବଟ୍ ସ୍କୁଲ ବସ୍ ଦେଖିଦେଲେ ସେ ବହୁତ ଖୁସି ହେଇଯାଏ। ସିଏ ଚାଲିଲା ସ୍କୁଲ। ଆଉ ତାର ଡିମାଣ୍ଡ ଥିଲା ଆଜି ସକାଳେ ମଟର ସୁପ୍ ପିଇକି ଯିବ ବୋଲି। ସେଥିପାଇଁ କି ମୁଁ ମଟର ସିଝେଇଥିଲି। ସେ ତାର ପିଇକି ପଳେଇଛି। ନର୍ମାଲ ସେ ଖାଲି ପିଇଲା ଏମିତି। ମଟର ପାଣିରେ ଲୁଣ ଆଉ ପିଆଜ ପକେଇଦେଲି, କାକୁଡ଼ି, ତାର ଲଙ୍କା ଫଙ୍କା କିଛି ପକେଇ ନଥିଲି। ଏଇଟା ଆମମାନଙ୍କ ପାଇଁ କରୁଛି, ତ ଏକ୍ସଟ୍ରା ଟିକେ ଲଙ୍କା, କଳା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ବି ଟିକେ ପକେଇଲେ ଭଲ ବାସ୍ନା ହୁଏ। ସେଉ ଯେହେତୁ ନଥିଲା, ଗାଣ୍ଠିଆ ପକେଇଲି। ଏମିତି କରିକି ମୁଁ ମୋ ଷ୍ଟାଇଲରେ ମଟର ସୁପ୍ ରେଡ଼ି କରିଦେଲି, ଯେଉଁଟା ପୁରୀର ବହୁତ ଫେମସ୍। ତାପରେ ଗାଧେଇ ପାଧେଇ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ ଆଜି ମୋର ବିଶେଷ କିଛି ନଥିଲା। ସମ୍ବିତଙ୍କର ମାଛ ଥିଲା ରବିବାରର, ତ ସେଇ ମାଛଟାକୁ ଝୋଳ କରିଦେଲି। ମୋର ସେ ଯେଉଁ ମଟର ସିଝା କରିଥିଲି, ତା ଦେହରେ ମଟର ତରକାରୀ ଆଉ ସମ୍ଭବକୁ ସ୍କୁଲ ଛାଡ଼ିଲା ବେଳେ ଯେଉଁ ଶାଗ ଆଣିଥିଲି, ସେଇ ଶାଗଟା ଭାଜିଦେଲି। ଏଇଟା ମୋର ଭେଜରେ ଆଉ ସେମାନଙ୍କର ମାଛ ତରକାରୀ। ସମ୍ବିତଙ୍କର ତ ଭାତ ମାଛ ହେଲେ ଆଉ କିଛି ବିଶେଷ କିଛି ଦରକାର ବି ନଥାଏ। ଚାଲିଲି ମୁଁ ସମ୍ଭବକୁ ଆଣିବା ପାଇଁ। ସେ ଆଜି ସ୍କୁଲରୁ ଆସିକି କ'ଣ ବୁକ୍ ଧରି ବସିଛି, ତା ନିଜ ଇଚ୍ଛାରେ ତାର ଡ୍ର କରୁଛି। ଏଇଟା ତାର ୟୁରୋ କିଡ୍ସର ବୁକ୍। କିଛିଟା ବୁକ୍ ସେମାନେ ଦେଇଥିଲେ, ଯେଉଁଟା ସେ ଓଡ଼ିଶା ପଳେଇଥିଲା ବୋଲି କମ୍ପ୍ଲିଟ୍ କରିନଥିଲା। ମୁଁ ବି ଏବେ ଯାଏଁ ରଖିଛି ତାକୁ। ସେ ପାଟର୍ନ ଟ୍ରେସ୍ କରୁଛି। ତାକୁ ଆଉ ପେନସିଲରେ ଲେଖିବାକୁ ଭଲ ଲାଗୁନି, ତ ସେ ପେନ୍ରେ ଲେଖୁଛି। ନର୍ମାଲି ଛୁଆମାନଙ୍କୁ ଲେଖିବାକୁ ଭଲ ଲାଗେନି, ତ ତାକୁ ଯେଉଁଥିରେ ଯେମିତି ବି ଲେଖିବାକୁ ଭଲ ଲାଗୁଛି, ମୁଁ ତାକୁ ଛାଡ଼ି ଦେଉଛି। ଯାହା କରୁଛି ସେ କରୁ, କାରଣ ଏତେ ଛୋଟ ଛୋଟ ଛୁଆଙ୍କୁ ବେଶୀ ପ୍ରେସର୍ ଦେବାଟା ମୋ ମତରେ ବି ଠିକ୍ ନୁହେଁ। ବଟ୍ କିନ୍ତୁ ପୁରା ଛାଡ଼ିଦେଲେ ବି ଯଦି ସେମାନେ ନ ଲେଖା ଶିଖିବେ, ଆଗକୁ ଗଲେ ବି ଆହୁରି ହେଜିଟେଟ୍ କରିବେ। ତାପରେ ଆମେ ଚାଲିଲୁ ସମ୍ଭବର ବର୍ଥଡ଼େ ପାଇଁକି ଗୋଟେ କେକ୍ ଅର୍ଡ଼ର ଦେବା ପାଇଁ। ତ କେକ୍ ଅର୍ଡ଼ର ଦେଇକି ଆସିଲା ବାଟରେ ମୋର ଆଜି ଜିଏଫ୍ସି ସେସନ୍ ଥିଲା। ଜିଏଫ୍ସି କରିଲୁ ଆଉ କିଛି ଫ୍ରୁଟ୍ସ ଧରିକି ଆସିଛୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।